ସୁସ୍ଥ ଓ ନିରୋଗ ରହିଲେ ଦକ୍ଷତା ବୃଦ୍ଧି ପାଇବ, ମନ ଫୁର୍ତ୍ତି ରହିବ ଏବଂ କାମ କରିବାରେ ଆଗ୍ରହତା ରହିବ। ଏହାକୁ ଆଖି ଆଗରେ ରଖି ଭୁବନେଶ୍ୱର ମ୍ୟୁନିସିପାଲିଟିର କାମ କରୁଥିବା କର୍ମଚାରୀମାନଙ୍କର ଏକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ରାଜଧାନୀର ସାମନ୍ତପୁରୀ ଅଞ୍ଚଳରେ ଆୟୋଜିତ ଏହି ଶିବିରରେ ବିଏମ୍ସିର ଶତାଧିକ କର୍ମଚାରୀମାନଙ୍କର ବିଭିନ୍ନ ଶାରୀରିକ ତଥା ମାନସିକ ଚିକିତ୍ସା କରାଯାଇଥିଲା। ମୁଁ ଡକ୍ଟର ଅଂଶୁମାନ, ମେଡ଼ିକାଲ ଅଫିସର ଇନଚାର୍ଜ UPSC ସାମନ୍ତପୁରୀ। ବର୍ତ୍ତମାନ ଆମର ହେଲ୍ଦି ଲିଭର କ୍ୟାମ୍ପେନ୍ ଅନୁସାରେ BMC ବା ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ତରଫରୁ ଆମର ଯେଉଁମାନେ କର୍ମଚାରୀ ଅଛନ୍ତି, ସଫେଇ କର୍ମଚାରୀ ଅଛନ୍ତି, ଯେହେତୁ ସେମାନେ ପ୍ରତିଦିନ ଆମର ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା, ସଂକ୍ରମିତ ଛୁଞ୍ଚି ହେଉ କି ସେଭଳି କୌଣସି ବର୍ଜ୍ୟବସ୍ତୁ ପ୍ରତି ସେମାନେ ଯେହେତୁ ଏକ୍ସପୋଜ୍ ରହୁଛନ୍ତି, ସେଥିପାଇଁ ସେମାନଙ୍କର ଲିଭରର କେୟାର କରିବା ପାଇଁ ଆମେ ହେପାଟାଇଟିସ୍ ବି ଏବଂ ହେପାଟାଇଟିସ୍ ସି ଏଇ ଦୁଇଟି ରକ୍ତ ପରୀକ୍ଷା ଏବଂ ସାଧାରଣ ବଡ଼ି ଚେକଅପ୍ ପାଇଁ ଏ 3 ଦିନର ଏବେ କ୍ୟାମ୍ପେନ୍ ଚାଲିଛି, ଯେଉଁଟାକି 6 ତାରିଖ, 9 ତାରିଖ ଏବଂ March 10 ଦିନ ଚାଲିବ। ଏଥିରେ ଆମେ ସେମାନଙ୍କର ଡିଜିଜ୍କୁ ରେକଗ୍ନାଇଜ୍ କରିକି ଯଦି ଠିକ୍ଠାକ୍ ଥିବ ତେବେ ସେମାନଙ୍କର ଅନ୍ୟ ରୋଗ ବିଷୟରେ ଆମେ ଚିକିତ୍ସା କରିବୁ, କିମ୍ବା ଯଦି ହେପାଟାଇଟିସ୍ ବି ଏବଂ ସି ତାଙ୍କର ଡିଟେକ୍ସନ୍ ହେଉଛି ତାହେଲେ ଆମେ ତାଙ୍କୁ କେୟାର ରଖିବୁ ଏବଂ ତାଙ୍କର ମେଡ଼ିକେସନ୍ ଷ୍ଟାର୍ଟ ହୋଇଯିବ। ମୋ ନାଁ ହେଉଛି ମନୋରଞ୍ଜନ ମହାପାତ୍ର, 12 ନମ୍ବର ୱାର୍ଡ଼ରେ ମୁଁ SI ଅଛି, ସେଣ୍ଟର ଇନ୍ସପେକ୍ଟର। ତ ଆମର ଯାହା BMC ଅର୍ଡ଼ର ଅନୁସାରେ ଆମର ଆଜି 6 ତାରିଖରେ ହେଲ୍ଥ କ୍ୟାମ୍ପ ହେବାର ଥିଲା, ଯେଉଁଟାକି ଆମେ 10:30ରୁ ଷ୍ଟାର୍ଟ କରିଛୁ। ଆମେ ଆମର ଏଜେନ୍ସି, NGO ପାର୍ଟନର, ସ୍ୱଚ୍ଛକର୍ମୀ, ସ୍ୱଚ୍ଛ ସାଥୀ ସେମାନେ ନେଇ ଆମେ ଆଜି ଷ୍ଟାର୍ଟ କରିଛୁ ହେଲ୍ଥ କ୍ୟାମ୍ପଟା, ଯେଉଁଠି ଆମେ 100 କାପାସିଟର ନେଇକି ଚାଲିଥିଲୁ, ଏପର୍ଯ୍ୟନ୍ତ ଆମର 80 ପାଖାପାଖି ହୋଇଗଲାଣି, ରେଷ୍ଟ ଆମର ଆଉ ଆସୁଛନ୍ତି। ତ ଆମର ନେକ୍ସଟ ଆଉ 9 ତାରିଖ 10 ତାରିଖ ଅଛି, ସେ 9-10ରେ ଆମେ ଫୁଲ୍ ଫୋର୍ସରେ ଆମେ କାମ କରିବୁ, ଠିକ୍ ଅଛି। ତ ଏଠି ଆମେ ହେପାଟାଇଟିସ୍ ବି ଆଉ ହେପାଟାଇଟିସ୍ ସି ଆମେ ଟେଷ୍ଟ କରାଉଛୁ, ଆଉ ନର୍ମାଲ ରୁଟିନ୍ ଚେକଅପ୍ ଯେମିତି ନର୍ମାଲ ହୁଏ, ଯେମିତି ଆମର BP ରହିଲା ସେ ଟେଷ୍ଟ କରାହେଉଛି, ଯାହାଦ୍ୱାରା କି ଜ୍ୱର ଯାହା ବି ପ୍ରୋବ୍ଲେମ୍ ରହୁଛି ଡକ୍ଟରଙ୍କ ଆଡ଼ଭାଇସ୍ ଅନୁସାରେ ସେମାନେ ସେମିତି ମେଡ଼ିସିନ ନେଇ ଖାଉଛନ୍ତି। କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ଆରାଧନାଙ୍କ ରିପୋର୍ଟ, NNS ଓଡ଼ିଆ।